আসছে কেন দি মন্দিরটার সময় লক্ষ্মী নারায়ণ ঘর বিপদে আছে
କରିବାକୁ ପଡିବ। ସିଏ ହେଉଛନ୍ତି ଆମର ଅତି ପରିଚିତ ପରମେଶ୍ୱର ଭାଇ, ଡାକ ନାମ ପାକୁ। ତାଙ୍କୁ ଆମେ ସବୁ ପାକୁ ଭାଇ ଭାବରେ ବହୁତ ସୁନ୍ଦର ଭାବରେ ଜାଣିଛୁ ଏବଂ ସିଏ ମୋର ଠାରୁ ଜ୍ୟେଷ୍ଠ। ସିଏ ନୃତ୍ୟ କ୍ଷେତ୍ରରେ ତାଙ୍କର ମଞ୍ଚର ମଧ୍ୟଭାଗରେ ସମ୍ମାନିତ ଅତିଥି ବସିଛନ୍ତି। ତାଙ୍କର ବାମ ବର୍ଷରେ ଯିଏ ଉପବେଶନ କରିଛନ୍ତି ସିଏ ଆମର ଚିର ପରିଚିତ କାହ୍ନୁ ସାର୍। ସେ ନିକଟସ୍ଥ ତେଣ୍ଟି ଛକରେ ତାଙ୍କର ଏକ ଏତିକିରେ ମୋର ପରିଚୟ ପର୍ବକୁ ବିରାମ ଦେଉଛି। ବର୍ତ୍ତମାନ ମୁଁ ମୁଖ୍ୟ ସମ୍ମାନିତ ଅତିଥି ଅଭିମନ୍ୟୁ ସାର୍ଙ୍କୁ ସାମାନ୍ୟ ମଙ୍ଗଳାଚରଣ ପୂର୍ବକ ତାଙ୍କର କଥା ଟିକେ ରଖିବେ, ତାପରେ ଧୃତଧିମଧୁରତମ କାଞ୍ଚନ ସୁପ୍ରଧାନ ମଗତା ମାଣିକଲଗ ସୁଖ ବିଗନ ଗୋଳ କରବନ୍ତୁ ତେ।